ଚାଷୀଙ୍କୁ ତ ଆମେ ପର୍ କୁଇଣ୍ଟାଲ 3100 ଦେବୁ, ସେଇଟା ଫାଇନାଲ ହେଇଯାଇଛି। କିନ୍ତୁ ମାନେ ମିଲର ମାନଙ୍କର ଡିମାଣ୍ଡ ଯିଏକି ଅନେକ ଚାଷୀମାନେ ସେମିତି ର ଧାନ ନେଇ ଆସୁଛନ୍ତି, ଯାହା ଭିତରେ କୁଟା ଅନ୍ୟାନ୍ୟ ଜିନିଷ ଅଛି, ସେଇ ଧାନଟା ଆମେ ନେଲେ ଆମେ କ୍ଷତିଗ୍ରସ୍ତ ହେଉଛୁ। ତେଣୁ ଆମେ ଏଫେକ୍ୟୁ ମାନର ଧାନ ଦେବା ପାଇଁ ତାଙ୍କୁ ଚେଷ୍ଟା କରୁଛୁ। ଏଫେକ୍ୟୁ ମାନର ଧାନ ଦେବା ପାଇଁ ହେଲେ ତାକୁ ସଫା କରିବାକୁ ପଡ଼ିବ ଧାନଟାକୁ। ତେଣୁ ଧାନଟାକୁ ସଫା କରିବା ପାଇଁ ଗୋଟେ କ୍ୱାଲିଟି ଆନାଲାଇଜର ମେସିନ୍ ପ୍ରତ୍ୟେକ ମଣ୍ଡିରେ ଲାଗିବ। ସେ ଧାନକୁ ପୁରା ସଫା କରି ତାକୁ ଏଫେକ୍ୟୁ ମାନର ଧାନ ତାଙ୍କୁ ଦିଆଯିବ, ଫଳରେ ତାଙ୍କର ବେଶୀ ଲୋକସାନ ହେବ ନାହିଁ, ଆଉ କଟନୀ ଛଟନି ହେବ ନାହିଁ। କଟନୀ ଛଟନିକୁ ବନ୍ଦ କରିବା ପାଇଁ ଏସବୁ ସିଷ୍ଟମ ଆମେ କରିଛୁ। ଆମେ ନାଇଁ ଆର୍ଦ୍ରତା ଆମର ଯେତିକି ପରସେଣ୍ଟ ରହିବା କଥା 14% ସେଇଟା ଆମେ ରଖିବୁ। ସେଇଟା ପାଇଁ ମଧ୍ୟ ଆର୍ଦ୍ରତା ମାପକ ଯନ୍ତ୍ର ମଧ୍ୟ ପ୍ରତ୍ୟେକ ମଣ୍ଡିରେ ରହିବ। ଧାନ କିଣା ପ୍ରୋବାବଲି ଏଇ ମାସ ଲାଷ୍ଟ ଆଡ଼ିକି ହେବ, କିନ୍ତୁ ଟିକେ ଡେରି ହେବ, ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ଷ୍ଟାର୍ଟ କରିବେ। ଆଉ ଆଜ୍ଞା, ଯେଉଁ ଶୀତଳ ଭଣ୍ଡାର 58 ସବ୍ଡିଭିଜନରେ ଆପଣ ନିଷ୍ପତ୍ତି ନେଇଛନ୍ତି ସରକାର କରିବା ପାଇଁ, ସୌର ଶକ୍ତି ବ୍ୟବହାର କରିକି AI ଟେକ୍ନୋଲୋଜି ବ୍ୟବହାର କରିକି ଶୀତଳ ଭଣ୍ଡାର ଆମେ ଚେଷ୍ଟା କରୁଛୁ। ମାନେ ଯେହେତୁ ଇଲେକ୍ଟ୍ରିର ଟିକେ ପ୍ରୋବ୍ଲେମ୍ ରହୁଛି, ବେଳେବେଳେ ଇଲେକ୍ଟ୍ରି ସବୁବେଳେ ଆଭେଲେବୁଲ୍ ହେଉନାହିଁ, ତେଣୁ ସୌର ଶକ୍ତିର ତାକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରାଯାଉଛି। ଭଲ ମାନେ ସିଷ୍ଟମରେ ଆଜିକାଲି ସିଷ୍ଟମରେ ସେଇଟା ଚାଲିଛି, ଆଉ 58 ଯେଉଁ କୋଲ୍ଡ ଷ୍ଟୋର୍ ହେବ ସେଇଟା ଏବେଠୁ କାର୍ଯ୍ୟକାରୀ କରିବାକୁ ଆମେ ଆରମ୍ଭ କରୁଛୁ। ତ ବର୍ଷେ ଭିତରେ ଯେମିତି ସେଇଟା କାର୍ଯ୍ୟକ୍ଷମ ହେବ, ଆଉ ଆମେ ଆଳୁ ମିଶନ ଅନ୍ୟାନ୍ୟ ମିଶନ ଯେମିତି ସଫଳତା ସହିତ କରିପାରିବ। ସବସିଡି କିଛି ଦିଆଯିବ? AI ଟେକ୍ନୋଲୋଜି ବ୍ୟବହାର ଯେମିତି ହେବ, ଅଟୋମେସନ୍ ହେବ ଶୀତଳ ଭଣ୍ଡାର, ପୁରା ଅଟୋମେଟିକ୍ ମେସିନ୍ ସବୁ ଲାଗିବ, ସେଇଟା ଅତ୍ୟାଧୁନିକ ମଡ଼େଲର ସବୁ ମେସିନ୍, ସେଥିପାଇଁ ଚେଷ୍ଟା ଚାଲିଛି। ଏଇଟା ଦେଖନ୍ତୁ, ଏଇଟା ଏଇ ଯେଉଁ ସିଚୁଏସନ୍ଟା, ଏଇଟା ମୁଁ କହିଛି, ଏଇଟା ଅଲ୍ ଇଣ୍ଡିଆରେ ସବୁଠି ବଢ଼ିଛି। କାହିଁକି ନା ଅନବରତ ବର୍ଷା, ପ୍ରବଳ ବର୍ଷା ହେବା କାରଣରୁ ଫସଲ ହାନି ହେଇଛି, ଫସଲ ହାନି ହେବା କାରଣରୁ ମାର୍କେଟକୁ ସପ୍ଲାଇ କମ୍ ହେଇଛି, ସେଥିପାଇଁ ଏଇଟା କମ୍ ଦିନର ଇଫେକ୍ଟ ହେବ, ବେଶୀ ଦିନ ଚାଲିବ ନାହିଁ। କିନ୍ତୁ ଆମର ଯେଉଁ ଯୋଜନା ଚାଲିଲାଣି, ଆଳୁ ମିଶନ, ପିଆଜ ମିଶନ ସରକାର କରୁଛନ୍ତି, ବିଭିନ୍ନ ଜାଗାରେ କୋଲ୍ଡ ଷ୍ଟୋର ବର୍ତ୍ତମାନ ସ୍ଥାପନ କରିବା, ଇଏ ଆଗକୁ ଯାଇକରି ଇଏ ପ୍ରୋବ୍ଲେମ୍କୁ ଆମେ ପୁରା ସଲ୍ଭ କରିବୁ ବୋଲି ମୋର ବିଶ୍ୱାସ।